ତରଫରୁ ଆପଣମାନଙ୍କୁ ନମସ୍କାର। ଭାଇ, କ'ଣ କହିବି, ବାଧ୍ୟ ହେଲି ଭିଡ଼ିଓଟା ବନେଇବା ପାଇଁ। ପିଲାବେଳେ ଆମେ ଯେତେବେଳେ ସ୍କୁଲ ଯାଉ, ଚାହାଳି ଯାଉ, ସେତେବେଳେ ଆଜ୍ଞା ବର୍ଷାରେ ଓଦା ହେବା ପାଇଁ ମଜା ଲାଗେ। ସ୍କୁଲ ଗଲାବେଳେ ଓଦା ହେଇଯିବୁ, ଓଦା ହେଇଯାଇଛୁ, ଘରକୁ ଫେରି ଯାଉ। ବଟ୍ ସେତେବେଳର ମଜା, ଆଜି ବି ମୁଁ ଓଦା ହଉଛି। କାହିଁକି ଓଦା ହଉଛି? କାରଣ ଆମେ ଶ୍ରମିକ, କାମ କଲେ ପରିବାର ପ୍ରତିପୋଷଣ କରିବୁ। କିନ୍ତୁ ମୁଁ ଆଜି ସକାଳୁ ବହୁତ ବଢିଆ ଖରା ଦେଇଥିଲା, କିନ୍ତୁ ଆଜ୍ଞା ତାପରେ ଏତେ ଜୋରେ ବର୍ଷା ହେଲା, ଆସିବା ଯିବା କିଛି ହେଇପାରିଲାନି। କିନ୍ତୁ ବର୍ଷାରେ ତ ଯିବା ଆସିବାକୁ ପଡିବ। ମୁଁ ଗୋଟେ ଛୋଟ ଭୁଲ କରିଦେଇଥିଲି ଆଜ୍ଞା। ମୋ ଗାଡି ଡିକିରେ ସବୁବେଳେ, ମୋ ଯୋଉ ମୋଟର ସାଇକେଲରେ ସବୁବେଳେ ରୁହେ ରେନିକୋଟ। ଏ ଖରା ଦେଖିକିରି ମୁଁ ରେନିକୋଟ ରଖିନଥିଲି। ସେଇଟା ମୋର ଆଜ୍ଞା ବଡ ଭୁଲ ଥିଲା। ତାପରେ ବର୍ଷାରେ ଓଦା ହେଇ ହେଇ, ଦେଖୁଛନ୍ତି ବର୍ଷା କେମିତି ହଉଛି, ଓଦା ହେଇ ଆସିଛି। ଆପଣମାନେ ବି ସେ ଭୁଲ କରନ୍ତୁନି। ବର୍ଷା ଦିନ ମାନେ ରେନିକୋଟ ସବୁବେଳେ ପାଖରେ ରଖନ୍ତୁ, ମୁଁ ଏତିକି ଆପଣଙ୍କୁ କହୁଛି। କିନ୍ତୁ ଏ ଯୋଉ ବର୍ଷାର ଆନନ୍ଦ ଆଜି ମତେ ଏତେ ଲାଗିଲା ଖୁସି, ମୋ ପିଲାବେଳ କଥା ମନେ ପଡିଗଲା। ସ୍କୁଲ ଗଲାବେଳେ, ସ୍କୁଲକୁ ଚାହାଳିକି ଆମେ ଯୋଉ ଯାଉ, ସେତେବେଳର କଥା ମନେ ପଡିଗଲା। ଓକେ।